ଆସନ୍ତୁ ଜାଣିବା ବାହାଘରର 24 ଦିନ ପରେ କାହିଁ ସାଜିଲୁ ଆମେ ବର କନ୍ୟା ବେଶ। ହ୍ୟାଲୋ ଏଭ୍ରିୱାନ୍, ରାଧେ ରାଧେ। ମୁଁ ହେଉଛି ଆପଣମାନଙ୍କର ନିରୁ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ସେକେଣ୍ଡ ବ୍ଲଗରେ। ଆଜି ହେଉଛି ଆମର ଚାନ୍ଦ ଓଷା। ଓଡ଼ିଆ ପରମ୍ପରାରେ ବିବାହର ପ୍ରଥମ ଅମାବାସ୍ୟାର ପରଦିନ ଚାନ୍ଦ ଫିଟା ଯାଇଥାଏ। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ଦେଖିବା। ଏବେ ଆମ ରୋଷେଇରେ ମଟର ତରକାରୀ ହେଉଛି, ସେ ପୁଣି ବିନା ପିଆଜ ରସୁଣରେ, କାରଣ ମୁଁ ପିଆଜ ରସୁଣ ଖାଏନି। ତରକାରୀ ହେଲା ପରେ ପିଠା ଜନ୍ତା ହେଲା। ଆଉ ଇଏ ହେଉଛନ୍ତି ମୋର ବଡ ନଣନ୍ଦ। ମତେ କି ନିରୀହର ଉଦାହରଣ ଦେଖାଇବାକୁ କୁହେ, ତାହେଲେ ମୁଁ ମୋ ବଡ ନଣନ୍ଦକୁ ଦେଖାଇଦେବି। ଠିକ ଏହି ସମୟରେ ଆସି ପହଞ୍ଚି ଯାଇଥିଲେ ମୋ ବଡ ନଣନ୍ଦେଇ। ତାଙ୍କୁ ମୁଁ ଲେମ୍ବୁ ପାଣି ଦେଲା ପରେ ଆମେ ବାହାରି ପଡିଥିଲୁ ବର କନ୍ୟା ବେଶରେ। ଆଉ ଇଏ ହେଉଛନ୍ତି ମୋର ପତି ପରମେଶ୍ୱର। ତାପରେ ଆମକୁ ନେଇ ଯାଇଥିଲେ ବେଦୀ ଉପରକୁ। ଆମ ଚାରିପାଖରେ ବୁଲୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ମୋର ବଡ ଯା। ବେଦୀ ଉପରେ ମତେ ଦେଇଥିଲେ ଭୋଗ ଚକଡିବା ପାଇଁ, କାରଣ ମୁଁ ମୋ ହାତରେ ଚାନ୍ଦ ତିଆରି କରିବି। ଚାନ୍ଦ ତିଆରି ପରେ ମୋ ପତି ପରମେଶ୍ୱର ଡାହାଣ ଗୋଡରେ ସେ ଓଳିଆକୁ ଫିଟାଇ ଦେଇଥିଲେ। ତାପରେ ଆମେ ବାହାରି ପଡିଥିଲୁ ଚାନ୍ଦ ଭସେଇବା ପାଇଁ। କିନ୍ତୁ ଗାଡିଆ ପାଖରେ ପହଞ୍ଚି ଦେଖିଲା ବେଳକୁ ପାଣି ଟୋପାଏ ନାହିଁ। ତାପରେ ବା ଆଉ କଣ କରିବୁ, ସେଇ ଶୁଖିଲା ଜାଗାରେ ଚାନ୍ଦ ଥୋଇ ମାଟି ମୁଠାଇ ନେଇ ଆମେ ଘରକୁ ପ୍ରସ୍ଥାନ କରିଥିଲୁ। ତାପରେ ଖାଇବା ପିଇବା ଆରମ୍ଭ ହୋଇଯାଇଥିଲା। ଆଉ ଇଏ ହେଉଛନ୍ତି ଆମର ବଚ୍ଚା ଲୋକ। ଯଦି ମୋ ଭିଡିଓ ଟିକେ ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହବା ଆଉ ଗୋଟେ ନୂଆ ବ୍ଲଗରେ। ଧନ୍ୟବାଦ।